ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସିଆ ସୌମ୍ୟରଞ୍ଜନଙ୍କ ମାମଲା ଯେତିକି ଦିନ ବଢ଼ି ବଢ଼ି ଯାଉଛି ସେତିକି ଡାଉଟ୍ ବଢ଼ି ବଢ଼ି ବି ମଧ୍ୟ ଯାଉଛି, କାରଣ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ସୁରାକ ଆସିକି ପହଞ୍ଚୁଛି। ପ୍ରଥମେ ଆମେ ଚିଠି କହିପାରିବା, ବର୍ତ୍ତମାନ ଆମେ କହିପାରିବା ମେଡ଼ିସିନ। ଡିପ୍ରେସନ୍ ପାଇଁ ମେଡ଼ିସିନ୍ ଖାଉଥିଲେ ସୌମ୍ୟ, ଅନ୍ଲାଇନ୍ରୁ ମଗାଉଥିଲେ ଡିପ୍ରେସନ୍ ପାଇଁ ମେଡ଼ିସିନ। କାହିଁକି ଡିପ୍ରେସନ୍ରେ ଥିଲେ ସୌମ୍ୟ ତାହା ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ କୌଣସି କାରଣ ଧରାଯାଏ ନାହିଁ। ଯେହେତୁ ବର୍ତ୍ତମାନ କଥା ହୋଇଯାଇଛି, ମେ ବି ସେ ଆଗରୁ ଡିପ୍ରେସନ୍ ଥିଲେ ନା ବାହାଘର ପରେ ଡିପ୍ରେସନ୍ ହେଲେ, ତ ଡିପ୍ରେସନ୍ ମେଡ଼ିସିନ୍ କେବେଠାରୁ ଖାଉଥିଲେ ନିଶ୍ଚିତ ଭାବରେ ଏହାକୁ ନେଇ ଏକ ବଡ଼ ତଥ୍ୟ ଆମେ କହିପାରିବା। କାହିଁକି ଡିପ୍ରେସନ୍ ମେଡ଼ିସିନ୍ ଖାଉଥିଲେ, କେଉଁ କାରଣ ପାଇଁ ଖାଉଥିଲେ, ତ କାରଣ ବର୍ତ୍ତମାନ ସୌମ୍ୟଙ୍କ ମୃତ୍ୟୁ ମାମଲା ଗୋଟେ କହିପାରିବା ଗୋଟେ ସୂତାଖିଅ ଭଳିଆ, ଅଡ଼ୁଆ ସୂତାଖିଅ ଭଳିଆ ହୋଇଯାଇଛି, ଯେଉଁଥିରେ ଯାହା ବି ହେଲେ ବାହାରି ପାରୁନାହିଁ ମୃତ୍ୟୁ ମାମଲା। କାରଣ ପୋଲିସ ଅଲରେଡ଼ି ପ୍ରାଥମିକ ତଦନ୍ତ ସାରିସାରିଛି, ତ ବୈଷୟିକ ଆମେ କହିପାରିବା ଯେଉଁଟା 3 ମାସ ଲାଗିବ ବର୍ତ୍ତମାନ ପୋଲିସ କହୁଛି ଯାହା ତା ଅନୁସାରେ, ତ ବର୍ତ୍ତମାନ ଆଉ ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ସୌମ୍ୟ ଖାଉଥିଲେ ଡିପ୍ରେସନ୍ ମେଡ଼ିସିନ୍। କାହିଁକି ଡିପ୍ରେସନ୍ ମେଡ଼ିସିନ୍ ଖାଉଥିଲେ, କ'ଣ ପାଇଁ, କ'ଣ ବିଦ୍ୟାଙ୍କ ପାଇଁ ସେ ଡିପ୍ରେସନ୍ରେ ଥିଲେ, ନା ବାହାଘରରେ ସେ ସନ୍ତୁଷ୍ଟ ନଥିଲେ ସେଥିପାଇଁ ଡିପ୍ରେସନ୍ ଥିଲେ, ନା ବାହାଘର ପୂର୍ବରୁ ସେ ଡିପ୍ରେସନ୍ ଥିଲେ। ନିଶ୍ଚିତ ଭାବରେ ପୋଲିସ ଯାହା ଦିଗରେ ତଦନ୍ତ କଲେ ନିଶ୍ଚିତ ଭାବରେ ବହୁତ କିଛି ସୁରାଗ ଧରା ପଡ଼ିବ। ଅନ୍ଲାଇନ୍ରେ ହିଁ ମେଡ଼ିସିନ୍ ମଗେଇକି ସେ ଖାଉଥିଲେ ଡିପ୍ରେସନ୍ ପାଇଁ, ତ ନିଶ୍ଚିତ ଭାବରେ ଜଣାପଡ଼ିବ। ତାଙ୍କ ଘର ଲୋକଙ୍କୁ ପଚାରିଲେ କି ପୋଲିସ ତଦନ୍ତ କଲେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଆକ୍ଚୁଆଲି ସେ ଡିପ୍ରେସନ୍ କେବେଠାରୁ ଥିଲେ, ବାହାଘର ପୂର୍ବରୁ ଥିଲେ ନା ବାହାଘର ପରେ, ବାହାଘର ପରେ ଡିପ୍ରେସନ୍ ମେଡ଼ିସିନ୍ ଖାଉଥିଲେ ନା ପୂର୍ବରୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ତଥ୍ୟ ଆମେ କହିପାରିବା, ଏଇଟା ନିଶ୍ଚିତ ଭାବରେ ସହାୟକ ହେବ ପୋଲିସ ତଦନ୍ତ ପାଇଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, କେବେଠାରୁ ସେ ଡିପ୍ରେସନ୍ ପାଇଁ ମେଡ଼ିସିନ୍ ୟୁଜ୍ କରିଥିବେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।